ରଙ୍ଗର ପର୍ବ ହୋଲିକୁ ଜନସାଧାରଣଙ୍କଠାରୁ ଆରମ୍ଭ କରି ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଧୁମ୍ଧାମ୍ର ସହ ପାଳିଥିବା ବେଳେ ରାଜନେତାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ସାଂସଦ ବିଧାୟକଙ୍କ ସମେତ ବିଭିନ୍ନ ଦଳର ନେତାମାନେ ନିଜର ସାଥୀ ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କ ସହ ହୋଲି ଖେଳିଥିଲେ। ସହରର ମାନସିଂ ବଜାରସ୍ଥିତ ନିଜ ବାସଭବନରେ ସାଂସଦ ରବୀନ୍ଦ୍ର କୁମାର ଜେନା ତାଙ୍କ ସମର୍ଥକମାନଙ୍କ ଗହଣରେ ଶୁକ୍ରବାର ଦିନ ହୋଲି ଖେଳିଥିଲେ। ଦଳୀୟ କର୍ମୀଙ୍କ ବ୍ୟତୀତ ବହୁ ଲୋକ ସାଂସଦଙ୍କୁ ଅବିର ବଳି ହୋଲିରେ ଶୁଭେଚ୍ଛା ଜଣାଇଥିଲେ। ନିଶ୍ଚିତ ଭାବରେ ଏଇ ରଙ୍ଗର ପର୍ବ ହୋଲି, ଏଇ ହୋଲି ପର୍ବ ଆମେ ପାଳନ ଦୀର୍ଘ ଦିନ ମାନେ କରିଆସୁଛୁ। ପ୍ରତିବର୍ଷ ଇଏ ଆସୁଛି ଯାଉଛି, ପ୍ରତିବର୍ଷ ପୁଣି ଆଗାମୀ ଦିନରେ ଆସିବ। ତ ଏ ବର୍ଷର ଯେଉଁ ହୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁଲୱାମା ଆକ୍ରମଣ ପାଇଁ ଯେଉଁ ଶହୀଦଙ୍କ ଉଦ୍ଦେଶ୍ୟରେ ସେ ପାଳନ କରୁନାହାନ୍ତି, ତେଣୁ ଆମେ ପ୍ରାୟତଃ ବିଜୁ ଜନତା ଦଳର କର୍ମୀମାନେ ତଥା ଆମର ସାଂସଦ ମଧ୍ୟ ଆମେ ହୋଲିକୁ ମାନେ ପୁଲୱାମା ଆକ୍ରମଣର ଶହୀଦଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଛୁ। ଆମେ ହୋଲିକୁ ନିରାଡ଼ମ୍ବର ଭାବରେ ପାଳନ କରୁଛୁ, କିନ୍ତୁ ବହୁ ଯେହେତୁ ଇଲେକ୍ସନର ବର୍ଷ, ବହୁତ ଆନନ୍ଦ ଉଲ୍ଲାସ ଭିତରେ ସମସ୍ତେ ହୋଲି ପାଳନ କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତଙ୍କ ସହିତ ଯାଇ ମିଶୁଛୁ, ଦେଖୁଛୁ ଯେ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏହି ହୋଲି ପର୍ବ ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଦେଉ, ଉଲ୍ଲାସ ଭରିଦେଉ ଏବଂ ଏକ ରଙ୍ଗୀନ ଜୀବନ କରିଦେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଆଜି ପବିତ୍ର ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ହିନ୍ଦୁ ଧର୍ମର ହୋଲି ଗୋଟେ ଅତ୍ୟନ୍ତ ନିଆରା ପର୍ବ, ଏଥିରେ ଆମେ ସମସ୍ତେ ବର୍ଷରେ ଅପେକ୍ଷା କରିଥାଉ ଏହି ଦିନ ପାଇଁ। ରାମାୟଣ ମହାଭାରତ ପୁରାଣକୁ ଯଦି ଆମେ ଦେଖିବା, ଆଜି ହଜାର ହଜାର ବର୍ଷ ଧରି ପର୍ବ ଆମେ ପାଳନ କରିଆସୁଛୁ। ଇଏ ଏକ ଭାଇଚାରାର ପର୍ବ, ଏଥିରେ ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ୁ, ଭାଇଚାରା ବଢ଼ୁ, ସମାଜରେ ସୁସମ୍ପର୍କ ବଢ଼ୁ, ଏହାକୁ ପାଥେୟ କରି ଆସନ୍ତୁ ଆମେମାନେ ସମସ୍ତେ ହୋଲିକୁ ଏନ୍ଜୟ କରିବା ଏବଂ ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ହୋଲି ମାଧ୍ୟମରେ ପଦକ୍ଷେପ ନେବା। ଅନ୍ୟମାନଙ୍କ ପରି ବିଜେପି ନେତା ଏବଂ କର୍ମୀମାନେ ମଧ୍ୟ ହୋଲି ପର୍ବ ପାଳନ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସହରର ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟରେ ନିଜର ଦଳୀୟ କର୍ମୀମାନଙ୍କ ସହିତ ହୋଲି ଖେଳିବା ସହ ରେମୁଣା ନିର୍ବାଚନ ମଣ୍ଡଳୀବାସୀଙ୍କର ଉତ୍ତରୋତ୍ତର କାମନା କରିଥିଲେ। ନିଶ୍ଚିତ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏହି ରଙ୍ଗର ପର୍ବ ହୋଲି, ସମସ୍ତେ ଆମେ ଆଜି ରଙ୍ଗ ଖେଳୁଛୁ। ଏହି ପର୍ବଟି ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ସମସ୍ତେ ଆମେ ରଙ୍ଗର ରଙ୍ଗେଇ ଯାଉ। ମୁଁ ନିଶ୍ଚିତ ଶୁଭ ଅଭିନନ୍ଦନ ସମସ୍ତଙ୍କୁ, ରେମୁଣାବାସୀଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରିବି ଏବଂ ସମଗ୍ର ବାଲେଶ୍ୱର ଜିଲ୍ଲା ମୋର ଓଡ଼ିଶାର, ଯେହେତୁକି ମୁଁ ରାଜ୍ୟ ସଭାପତି ଅନୁସୂଚିତ ଜାତିର ମୋର୍ଚ୍ଚାର ସଭାପତି ଅଛି, ମୋତେ ମଧ୍ୟ ଗତକାଲି ମୋତେ ଦଳ ଟିକେଟ୍ ଘୋଷଣା କରିଛି। ମୁଁ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱକୁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେମି। ସମସ୍ତଙ୍କୁ ଏ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତେ ଖୁସିର ପର୍ବ ହୋଲିକୁ ମାନିବା, ସମସ୍ତଙ୍କୁ ହ୍ୟାପି ହୋଲି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମଧ୍ୟ ଦଳୀୟ କର୍ମୀମାନଙ୍କ ସହ ହୋଲି ଖେଳି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାହାରି ମନରେ ଭେଦଭାବ ନଥିଲା କି ଈର୍ଷାଭାବ ମଧ୍ୟ ନଥିଲା। ହୋଲିର ସାତ ରଙ୍ଗ ସମସ୍ତଙ୍କ ମନରୁ ସବୁ ବିଦ୍ୱେଷ ଭାବ ଧୋଇ ଦେଇଥିଲା। ବାଲେଶ୍ୱର ସହର ହେଉଛି ସଂସ୍କୃତିର ସହର, ଭାଇଚାରାର ସହର। ଏ ମାଟି ମିତ୍ରତାର କଥା କୁହେ, ଭାବନାର କଥା କୁହେ, ସମୃଦ୍ଧିର କଥା କୁହେ ଏବଂ ଆଜି ସମସ୍ତଙ୍କ ଭିତରେ ଅତ୍ୟନ୍ତ ଖୁସି, ଆନନ୍ଦ, ଉତ୍ସାହ ଏବଂ ଉଲ୍ଲାସ। ଆଜି ଆମେ ପରସ୍ପର ଭିତରେ ମିଠା ଖୁଆଖୁଇ ହେଇ, ରଙ୍ଗ ବୋଳାବୋଳି ହେଇ, ପରସ୍ପରକୁ ଆଲିଙ୍ଗନ କରି ଆମେ ଆଜି ଏ ପର୍ବକୁ ପାଳନ କରିଛୁ। ଭାଇଚାରାର ପର୍ବ ହେଉଛି ହୋଲି। ବିଭିନ୍ନ ରଙ୍ଗ ଭିତରେ ବି ଏକତା ହେଉଛି ଏ ରଙ୍ଗର ମହତ୍ ଉଦ୍ଦେଶ୍ୟ। ସବୁଠୁ ପ୍ରଥମେ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ପ୍ରଚେଷ୍ଟା ବଳରେ ଆଜି ରାଷ୍ଟ୍ରବାଦ ପ୍ରଖର ଭାବରେ ସାରା ଭାରତବର୍ଷରେ ତିଆରି ହୋଇଛି। ଦ୍ୱିତୀୟ କଥା କହିବି, ଏ ରଙ୍ଗ ନଥିଲେ ଗୋଟେ ମଣିଷ ଜୀବନ ଭଳିଆ ଲାଗେନି, ଫିକା ଫିକା ଲାଗେ ଆଉ ଶୁଷ୍କ ଲାଗେ। କିନ୍ତୁ ଆଜି ଯେଉଁ ରଙ୍ଗ, ଏ ରଙ୍ଗ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ପ୍ରବଳ ଖୁସି ଅଛି। କିନ୍ତୁ ମୁଁ ଦୁଃଖିତ ଏଇପାଇଁ, ଯେଉଁ ଆତଙ୍କବାଦୀମାନେ BSFର ଯବାନମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ, ମୁଁ ଆକୁ ନିନ୍ଦା କରୁଛି, ମୁଁ ଆକୁ ଘୃଣା କରୁଛି। ଏବଂ ଆମର ସର୍ବଭାରତୀୟ ନେତା, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ମନୋହର ପାରିକରଙ୍କର ଅକାଳ ବିୟୋଗରେ ମୁଁ ଦୁଃଖିତ, ମର୍ମାହତ। ମୁଁ କେବଳ ଏତିକି ଅନୁରୋଧ କରିବି,
ଯେ ଆସନ୍ତୁ ଆମେ ସମସ୍ତେ ମିଶିକି ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ପ୍ରିୟ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକାଶର ସ୍ୱପ୍ନ ତାକୁ ପୁରା କରିବା ପାଇଁ ଆଜି ହୋଲି ଭଳିଆ ପବିତ୍ର ଦିନରେ ଶପଥ ନେବା।